ପିତାଙ୍କ ମର ଶରୀରକୁ ହୋଇଯାଏ ଆଜ ସୁଦ୍ଧା ପିତୃ କାର୍ଯ୍ୟ ସମାପନ ଫେରିଯାଇ ଅଯୋଧ୍ୟାକୁ ରାଜ୍ୟ ସିଂହାସନରେ ବସି କରିଲେ ଆଦେଶ ପିତୃ କାର୍ଯ୍ୟ ହେବ ସମାପନ ତୁମର ପ୍ରିୟର ଶତ୍ରୁଘ୍ନ କାନ୍ଦେ ଦିବାନସୀ ପିଶାଚୀ ଜନନୀ ଗର୍ଭରୁ ଜନ୍ମେ ଅଦମ ଅଜ୍ଞାତ ମୋ ଜନନୀ କଲେ ଅବିଚାର ଏଣୁ କ୍ଷମା ପ୍ରାର୍ଥନା କରେ ଶ୍ରୀଚରଣେ ତବ କ୍ଷମା କରି ଦୋଷ ମୋର ଫେରିଚନ 3 ଜଣ ଅଯୋଧ୍ୟା ନଗରେ ମାତାଙ୍କର କିଛି ଦୋଷ ନାହିଁ କିଛି ଭୋଗିବାକୁ ହବ ମତେ କର୍ମର ଫଳାଫଳ ନାହିଁ ମୋର ବାକି ରାଜ ସିଂହାସନ ବନବାସ ଭୋଗ ମୋର କପାଳ ନିଖନ ଅବୁଝା ହୁଅନ ବାଡ଼ି ସିଂହାସନ ଅଯୋଧ୍ୟା Sa